ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ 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 ଭଲରେ ଥିବେ। ଆଉ ମୁଁ ତ ଭିଡ଼ିଓ କରୁନଥିଲି, ଏବେ ପୁଣି ଷ୍ଟାର୍ଟ କରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ, କମେଣ୍ଟ କରିବି କହିବେ କେମିତି ଲାଗୁଛି ମୋ ଭିଡ଼ିଓ ସବୁ। ଆଜି ମୁଁ ବାଡ଼ି ଆମର ଦେଖେଇବି। ବାପା ସବୁ ଲଗେଇଛନ୍ତି କଲରା ଆଉ ଆମର ଲଗେଇଛନ୍ତି ପାଳଙ୍ଗ ଲଗେଇଛନ୍ତି। ଏଇଟା ହେଉଛି ଆମ ବାଡ଼ି, ଛୋଟିଆ ବାଡ଼ିଟେ। ଏଇଟା ହେଉଛି ଆମର କଳମା ଶାଗ, ଫୁଲ ହେଇଛି, ଆମେ ଖାଇଲୁଣି ବି ବହୁତ ଥର। କଳମ ଶାଗ କି ସୁନ୍ଦର, ମାନେ ଆମ ବାଡ଼ିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏଇଟା ହେଉଛି ଆମର କାକୁଡ଼ି ଗଛ, କାକୁଡ଼ି ଫୁଲ ବି ହେଇଛି, କାକୁଡ଼ି ଫୁଲ ହେଇଛି ଆମର। ଦେଖନ୍ତୁ, ଛୋଟ ଛୋଟ କଲରା, କ୍ୟୁଟ୍ କଲରା। ମୋ ପୁଅର ତ କଲରା ହିଁ ବହୁତ ପସନ୍ଦ, ସେ ବହୁତ କଲରା ଖାଏ। ତାର ଡେଲି ତାକୁ କଲରା ଦେଲେ ସେ ବହୁତ କଲରା ଖାଇବ। ଛୋଟ ଛୋଟ ହିଁ ବହୁତ ଭଲ, ତାର ବି ପୋକ ବି ଲାଗିଯାଉଛି ନା ଏବେ। ଏଇଟା କଞ୍ଚା ଲଙ୍କା, ଦେଖନ୍ତୁ କଞ୍ଚା ଲଙ୍କା ବହୁତ ବଡ଼ ବଡ଼, କିନ୍ତୁ ଆମେ କଞ୍ଚା ଲଙ୍କା ଖାଉନା। ସେ ପୁରା ପାଚିଗଲେ ତାକୁ ଶୁଖେଇ ଦେଇକି ତାପରେ ଆମର ଶୁଖିଲା ଲଙ୍କା ହେଇଯାଏ। ତାକୁ ଆମେ ବଜାରେ ହଉ, ଡାଲିରେ ହଉ, ଯେଉଁଥିରେ ବି ପକାଇ ଦେଉ। କଞ୍ଚା ଲଙ୍କା ଦେହକୁ ଭଲ, କିନ୍ତୁ ଖାଉନା। ଏଇଟା ଦେଖନ୍ତୁ ପୁଇ ଶାଗ, ବହୁତ ପୁଇ ହେଇଛି, ପୁରା ଫ୍ରେଶ୍। ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍ ନା, ବଢ଼ିଆ ଦେଖାହେଉଛି ନା, ପୁରା ମାଳିଛି ଉପରେ ଯାଇ। ଆଉ ତାପରେ ଦେଖିବେ, ଏଇଟା ହେଉଛି ଆମର ବୋଇତାଳୁ ଡଙ୍କ। ବୋଇତାଳୁ ଫୁଲ ହେଉଛି, ମାନେ ଡେଲି ଗୋଟେ ଗୋଟେ ହେଉଛି। ଏ ଧନିଆ ପତ୍ର, ଧନିଆ ପତ୍ର ବେଶୀ ଦିନ ହେଇଗଲାଣି ନା, ତାର ମଞ୍ଜି ବି ହେଇଗଲାଣି, ଲାଗିଛି। ତା ପାଖରେ ପାଳଙ୍ଗ। ତାପରେ ପୁଣି ଏଠି ଆସିବ, ଆପଣଙ୍କୁ ଦେଖିବ ପୁଣି କଲରା। ସେଠି ଏ ତିନି ଜାଗାରେ ଆପଣ କଲରା ଦେଖିଥିବେ। ପ୍ରଥମେ ଚଉରା ପାଖରେ ଦେଖିଥିବେ, ସେକେଣ୍ଡରେ ଯେଉଁ ଆମର କଳମ ଶାଗ ଗଛ ଦେଖିଲେ, ତାପରେ ଏବେ ଦେଖିଲେ ଏଇ ଯେଉଁ ପୁଇ ଶାଗ ପାଖରେ। ଏଇଟା ଦେଖିବେ ବୋଇତାଳୁ ଗଛ ଆମର। ବୋଇତାଳୁ ଗୋଟେ କଷି ହେଇଥିଲା ନା କ'ଣ, କିନ୍ତୁ ମୋତେ ଦେଖାଉନି, ବୋଉଙ୍କୁ ଦେଖାଉଥିଲା। ଆପଣ ଦେଖିଥିବେ। Thank you.